ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଉତ୍କଳ ମେଲ୍ ସମ୍ପାଦକ ତଥା ପ୍ରକାଶକ ଡକ୍ଟର ପୀତବାସ ମିଶ୍ରଙ୍କ ଲିଖିତ "ନବୀନ ପଟ୍ଟନାୟକ ଏକ ଅନନ୍ୟ ବ୍ୟକ୍ତିତ୍ୱ" ପୁସ୍ତକର ଲୋକାର୍ପଣ ଉତ୍ସବ ସ୍ଥାନୀୟ ରାଉରକେଲାର ବସ୍ତିଆ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡାକ୍ତର ତଥା କବି କୃପାସିନ୍ଧୁ ନାୟକ, ବିଜେଡି ନେତା ଆନନ୍ଦ ଚନ୍ଦ୍ର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କବି ରାଜୀବ ପାଣି ପୁସ୍ତକଟିର ସମୀକ୍ଷା କରିଥିଲେ। କବି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁସ୍ତକର ଲେଖକ ଡକ୍ଟର ପୀତବାସ ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ ପୂର୍ବକ ପୁସ୍ତକ ରଚନା ସମ୍ପର୍କରେ ଆଲୋକପାତ କରିଥିଲେ। ସମୀକ୍ଷକ ଶ୍ରୀ ପାଣି ତାଙ୍କ ବକ୍ତବ୍ୟରେ କହିଲେ ଯେ ଆମର ବ୍ୟକ୍ତି ଜୀବନ ଯେତେବେଳେ ସାର୍ବଜନୀନ ହୋଇଯାଏ, ସେତେବେଳେ ବ୍ୟକ୍ତି ସତ୍ତା ଧୀରେ ଧୀରେ ମିଳେଇ ଯାଇ ବ୍ୟକ୍ତିର ନୈସର୍ଗିକ ବ୍ୟକ୍ତି ସତ୍ତା ପରିସ୍ଫୁଟିତ ହୋଇଥାଏ। ମାନବିକ ଗୁଣଗୁଡ଼ିକ ମଳିନ ହୋଇ ଏକ ଆଧ୍ୟାତ୍ମିକ ଜୀବନ ସତ୍ତା ମଣିଷ ଭିତରେ ଫୁଟି ଉଠେ। ଏହା ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଯୁଜ୍ୟ ବୋଲି ସେ କହିଥିଲେ। ଏହି ଅବସରରେ ଡକ୍ଟର ମିଶ୍ରଙ୍କ ସହଧର୍ମିଣୀ ତଥା ଏନ୍ଏଫ୍ ଟାଇମ୍ସର ସମ୍ପାଦିକା ରୀତା ମିଶ୍ର, ରାଉରକେଲା ଚେମ୍ବର ଅଫ୍ କମର୍ସର ସଭାପତି ସୁନୀଲ କାଏଲ, କୁମାର ବେହେରା, ଅଭୟ ଦାସ, ସୁଦାମ ଦାସ, ଡକ୍ଟର କିଶୋରୀ ଦାସ, ରବି ଦାସ, ବୈଦ୍ୟନାଥ ମିଶ୍ର, ଡକ୍ଟର ସୁମନ ଦତ୍ତ, ଅଙ୍ଗୁରବାଳା ପରିଡ଼ା, ବିଜୟଲକ୍ଷ୍ମୀ ପଟ୍ଟନାୟକ, ସୁରମା ମିଶ୍ର, ଦେବୀପ୍ରସାଦ ମିଶ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିବା ସହ ବକ୍ତବ୍ୟ ରଖିଥିଲେ। ଉତ୍କଳ ମେଲ୍ର କାର୍ଯ୍ୟକାରୀ ସମ୍ପାଦକ ବିବେକାନନ୍ଦ ଦାସ ପ୍ରାରମ୍ଭିକ ସୂଚନା ଦେବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶିତ ପୁସ୍ତକଟିରେ 20ଟି ଅଧ୍ୟାୟ ସନ୍ନିବେଶିତ ହୋଇଛି। ନବୀନ ପଟ୍ଟନାୟକଙ୍କ ରାଜନୈତିକ ଓ ସାମାଜିକ ବ୍ୟକ୍ତିତ୍ୱ ସମ୍ପର୍କରେ ଡକ୍ଟର ମିଶ୍ର ବର୍ଣ୍ଣନା କରିଛନ୍ତି। ଏଥିପୂର୍ବରୁ ଡକ୍ଟର ମିଶ୍ରଙ୍କର ଦୁଇଟି ପୁସ୍ତକ "ନାନା କଥା ନାନା ବ୍ୟଥା" ପ୍ରଥମ, ଦ୍ୱିତୀୟ ଭାଗ ପ୍ରକାଶିତ ହୋଇସାରିଛି। କାର୍ଯ୍ୟକ୍ରମ ପରିଚାଳନାରେ ଅକ୍ଷୟ ଧଳ, ରବି ମହାନ୍ତି, ମୀନକେତନ ବିଶ୍ୱାଳ, ସସ୍ମିତା ପ୍ରଧାନ, ପ୍ରିୟଙ୍କା ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି। ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।